ଶେଷରେ କୁମାର ଉତ୍ସବ। ସୁଦୂର ଆମେରିକାରେ ଦେଖିବାକୁ ମିଳିଛି ଓଡ଼ିଆ ପରମ୍ପରା ଓ ସଂସ୍କୃତିର ଝଲକ। ଅକ୍ଟୋବର 23ରେ ଆମେରିକାର ଆଟଲାଣ୍ଟା ସହରରେ ପ୍ରବାସୀ ଓଡ଼ିଆମାନେ ଆନନ୍ଦ ଓ ଉତ୍ସାହର ସହ କୁମାର ଉତ୍ସବ ପାଳନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଆଟଲାଣ୍ଟାର କନସୁଲ ଜେନେରାଲ ଇଣ୍ଡିଆ ବିଭାଗର ମଦନ କୁମାର ଘଡ଼ିଆଲ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଓଡ଼ିଶା ସୋସାଇଟି ଅଫ୍ ଆମେରିକା GA ଅନୁଷ୍ଠାନ ତରଫରୁ ଆୟୋଜିତ କୁମାର ଉତ୍ସବ କାର୍ଯ୍ୟକ୍ରମ ଶୁଭାରମ୍ଭ କରିଥିଲେ। ଦୀର୍ଘ 4 ଘଣ୍ଟାରୁ ଉର୍ଦ୍ଧ ସମୟ ଧରି ଚାଲିଥିବା ଏହି ସାଂସ୍କୃତିକ କାର୍ଯ୍ୟକ୍ରମରେ ଓଡ଼ିଶା ତଥା ଅନ୍ୟାନ୍ୟ ରାଜ୍ୟର କଳାକାରମାନେ ଓଡ଼ିଶୀ, ସମ୍ବଲପୁରୀ, ଭାରତନାଟ୍ୟମ, ଦାଣ୍ଡିଆ ପ୍ରଭୃତି ନାଚ ବିଦେଶରେ ରହୁଥିବା ଓଡ଼ିଆଙ୍କ ମନ ମୋହିଥିଲା। ନାଟକ ଓ ଫ୍ୟାସନ ଶୋ ମାଧ୍ୟମରେ ଓଡ଼ିଶା ତଥା ଭାରତର କଳା କାରୁକାର୍ଯ୍ୟର ଉତ୍କର୍ଷତା ପରିବେଷଣ କରିଥିଲେ। କୁନି କୁନି ପିଲାଙ୍କର ଡାଲ ଖାଇ ନାଚ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ଏହି ଅବସରରେ ଓଷା ଅନୁଷ୍ଠାନର କର୍ମକର୍ତ୍ତା ଭବାନୀ ବକ୍ସି ଉପସ୍ଥିତ ଦର୍ଶକଙ୍କୁ କୁମାର ଉତ୍ସବର ତାତ୍ପର୍ଯ୍ୟ ସମ୍ପର୍କରେ ଅବଗତ କରାଇଥିଲେ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।